ପଡ଼ିଲି, ଛାତିରେ ଛନକା ପଶିଯାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ବମ୍ କୋଠରୀ ଭିତରେ କୌଣସି ତଙ୍କ ସହ ଆପଣ ଏକୁଟିଆ ରହିଯାଆନ୍ତି, ତାହେଲେ କ'ଣ ହେବ? ଧରି ନିଅନ୍ତୁ ଲିଫ୍ଟ ଭିତରେ ଆପଣ ଥିବେ ଆଉ ତମ୍ପ ଥିବ, ତାହେଲେ କ'ଣ ହେବ? ଏକ ଧାଡ଼ି ଶବ୍ଦ ଶୁଣିବା ପରେ ଭୟରେ ଆପଣଙ୍କ ପାଦ ଧରୁଥିବ। ହେଲେ ଏମିତି ଘଟଣା ଘଟିଛି ଆମ ରାଜଧାନୀ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଥିବା ଭିଡିଓରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ ପ୍ରଶିକ୍ଷିତ ସର୍ପଧରାଳି। ହାତରେ ସାପ ଧରିବାକୁ ଅତ୍ୟାଧୁନିକ ଷ୍ଟିକ୍ ରହିଛି, ଆଉ ଅପେକ୍ଷା କେତେବେଳେ ଖୋଲିବ ଲିଫ୍ଟର କବାଟ। ଦେଖୁ ଦେଖୁ ଏହାର କବାଟ ମଧ୍ୟ ଖୋଲିଲା, ଆଉ ଭିତରେ ଶୋଇଥିଲା ଗୋଟିଏ ବିଷାକ୍ତ ଛୁଆ ତମ୍ପ। ଦୃଶ୍ୟ ହେଉଛି ଭୁବନେଶ୍ୱର ବାଲିଅନ୍ତା କେନାଲ ରୋଡ଼ରେ ଥିବା ଆଦ୍ୟାଶା ଭିଲା ଆପାର୍ଟମେଣ୍ଟର। ଆଜି ସକାଳେ ଏଠାରେ ଥିବା ଲିଫ୍ଟ ଭିତରକୁ ଯିବା ପାଇଁ ସୁଇସ୍ ଚିପିଲେ ନଗେନ୍ଦ୍ର ମିଶ୍ର। ଲିଫ୍ଟ ଭିତରେ ପାଦ ଦେବା ମାତ୍ରେ ତାଙ୍କ ନଜର ପଡ଼ିଲା ଗୋଟିଏ କୋଣରେ ଚକା ମାରି ଶୋଇଥିବା ତମ୍ପ ଉପରେ। ବିକଳରେ ବାହାରକୁ ପଳାଇ ଆସି ଅନ୍ୟମାନଙ୍କୁ ଖବର ଦେଲେ ନଗେନ୍ଦ୍ର। ସ୍ନେକ୍ ହେଲ୍ପ ଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଖବର ଦିଆଗଲା। ହେଲ୍ପ ଲାଇନ୍ ସଦସ୍ୟ ଅମରଜିତ ବେହେରା ଘଟଣାସ୍ଥଳକୁ ଯାଇ ଲିଫ୍ଟ ଭିତରୁ ସାପଟିକୁ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ। ରିପୋର୍ଟ ଆର୍କସ୍ ନ୍ୟୁଜ୍।